ତୁମମାନଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଆଉ ଗୋଟିଏ ନୂଆ ଗପ ପଢ଼ିବା, ଯେଉଁ ଗପର ନାଁ ହେଲା ଦୁଇ ଠକ, ଯାହାକୁ ତୁମମାନଙ୍କ ପାଇଁ ଲେଖିଛନ୍ତି ଲୋକନାଥ ମହାପାତ୍ର। ତେବେ ଗପଟି ଜାଣିବା ପୂର୍ବରୁ ପ୍ରଥମେ ଲେଖକଙ୍କୁ ଜାଣିନେବା ଚାଲ। ଲେଖକ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ର କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଶଶାଙ୍ଗ ଗ୍ରାମରେ 1943 ମସିହା ଜାନୁଆରୀ ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଶିଶୁ ସାହିତ୍ୟିକ, କବି, ଗାଳ୍ପିକ, ପ୍ରାବନ୍ଧିକ ଅଟନ୍ତି। ତାଙ୍କର ରଚିତ ଜାଗୃତି ଆଉ ଅନ୍ୟାନ୍ୟ କାହାଣୀ ଗଳ୍ପ ପୁସ୍ତକଟି ବେଶ ପାଠକୀୟ ଆଦୃତି ଲାଭ କରିଛି। ଆଜିର ଏଇ ଗପଟି ତାଙ୍କର ଏଇ ପୁସ୍ତକରୁ ନିଆଯାଇଛି। ତେବେ ପିଲାମାନେ, ଲୋକନାଥ ମହାପାତ୍ର ଏଇ କାହାଣୀରେ ଜଣାଇବା ପାଇଁ ଚାହିଁଛନ୍ତି ଯେ ଆମେ ଯଦି ଅନ୍ୟକୁ ଠକିବାକୁ ଆରମ୍ଭ କରିବା, ତେବେ ଆମେ ଦିନେ ନା ଦିନେ ନିଜେ ଠକିଯିବା। ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ସେ ଏହାକୁ ପ୍ରକାଶ କରିଛନ୍ତି। ତେବେ ଚାଲ ଦେଖିବା ବହିରେ କ'ଣ ଲେଖିଛନ୍ତି କାହାଣୀଟିରେ। ଅନେକ ଦିନ ତଳର କଥା। ସେତେବେଳେ ଚାରିଆଡ଼ ଘନ ଜଙ୍ଗଲରେ ଭର୍ତ୍ତି ହେଇଥିଲା। ତେଣୁ ଠିକ୍ ସମୟରେ ବର୍ଷା ହେଉଥିଲା। ଚାଷ ଜମିରୁ ବହୁତ ଶସ୍ୟ ବି ଅମଳ ହେଉଥିଲା। ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା ପାଇଁ ଲୋକମାନେ ଚାଲି ଚାଲି ଯାଉଥିଲେ କିମ୍ବା ବଳଦ ଟାଣୁଥିବା ଶଗଡ଼ ଗାଡ଼ି ବ୍ୟବହାର କରୁଥିଲେ, ଯେଉଁଥିରେ ନିଜର ଜିନିଷପତ୍ର ରଖିକି ବୋହିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଉଥିଲେ। ସମୟ ସମୟରେ ପଣ୍ଡା ଗାଡ଼ିର ବ୍ୟବହାର ହେଉଥିଲା, ମାନେ ଭଡ଼ାରେ ଗାଡ଼ି ଆଣିକି ସେମାନେ ତାଙ୍କର ଜିନିଷପତ୍ର ବୋହିବାରେ ସାହାଯ୍ୟ କରୁଥିଲେ ବା ବ୍ୟବହାର କରୁଥିଲେ। ଆଜିକାଲି ଯେମିତି ସବୁଆଡ଼େ ପିଚୁ ରାସ୍ତା ଦେଖୁଛ, କଂକ୍ରିଟ ରାସ୍ତା, ସେତେବେଳେ କିନ୍ତୁ ଗାଁକୁ ଯିବା ପାଇଁ ସୁନ୍ଦର ରାସ୍ତା ନଥିଲା। ସବୁ ବାଲି, ମାଟି, କାଦୁଅ ରାସ୍ତା ଥିଲା। ଏମିତିକି କେହି ଯଦି ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲେ, ପାଦରେ ଚାଲି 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 ବହୁତ ଦିନ ଲାଗୁଥିଲା ନିଜ ଗାଁରୁ ଯାଇକି ପୁରୀରେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଗାଡ଼ି ମଟର କି ରେଳଗାଡ଼ି ସେତେବେଳେ ଚାଲୁନଥିଲା। ଜଗନ୍ନାଥଙ୍କୁ ଦର୍ଶନ କରି ସମୟ ସମୟରେ ଯେତେବେଳେ ଲୋକେ ଗାଁକୁ ଫେରୁଥିଲେ, ବେଳେବେଳେ କାହାର ବାଟରେ କ'ଣ ହେଉଥିଲା, ଚୋର ଖଣ୍ଟମାନେ ତାଙ୍କୁ ଧରି ତାଙ୍କର ଚୁଡ଼ା, ଚାଉଳ ଆଉ ସବୁ ଖାଇବା ଜିନିଷ ଛଡ଼େଇ ନେଇକି ତାଙ୍କୁ ବହୁତ ହଇରାଣ ହରକତ କରୁଥିଲେ, କାରଣ ବହୁତ ଦିନ ସମୟ ଲାଗୁଥିଲା ରାସ୍ତାରେ ଚାଲି ଚାଲି ଯିବା ଆସିବା କରିବା ପାଇଁ। ଏମିତି ତ କେତେକଙ୍କୁ ଜୀବନରୁ ବି ମାରି ଦେଉଥିଲେ ସେଇ ଦୁଷ୍ଟ ଚୋର ଖଣ୍ଟମାନେ। ସେମାନଙ୍କ ଜିନିଷ ଛଡ଼େଇ ନେଇକି ଲୋକମାନଙ୍କୁ ମାରି ମଧ୍ୟ ଦେଉଥିଲେ। ଆଜିକାଲି ଯେମିତି ଶାନ୍ତି ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ସବୁ ଜାଗାରେ ଭିନ୍ନ ଭିନ୍ନ ସ୍ଥାନରେ କ'ଣ ଅଛି, ଥାନା ଆଉ ଫାଣ୍ଡି ସବୁ ଅଛି, ପୋଲିସ ଷ୍ଟେସନ ଅଛି, ସେ ତାକୁ କ'ଣ କୁହାଯାଉଥିଲା? ଥାନା ଆଉ ଫାଣ୍ଡି କୁହାଯାଉଥିଲା। ସେତେବେଳେ କିନ୍ତୁ ସେମିତି କିଛି ସୁବିଧା ନଥିଲା। ଇଆଡ଼େ ଲାଇଟ୍ ବି ନଥିଲା, ବିଜୁଳି ଆଲୁଅ ଜଳୁନଥିଲା। ଲୋକେ ସେସବୁ ବିଷୟରେ କିଛି ଜାଣି ବି ନଥିଲେ। ବହୁତ ଦିନର ପୁରୁଣା ତଳ ଆଗ ଦିନର କଥା କୁହାଯାଉଛି। ଦିନ ଥାଉ ଥାଉ ସେଥିପାଇଁ ଗାଁରେ ଯେହେତୁ ଅନ୍ଧାର ଥିଲା, ଲାଇଟ୍ର ସୁବିଧା ନଥିଲା, ରାତି ଖାଦ୍ୟ ଖାଇ ଦେଇକି ଲୋକମାନେ ତାଙ୍କର ତାଟି କବାଟ ପକାଇ ଶୋଇଯାଉଥିଲେ। ତାଟି କବାଟ ମାନେ ସବୁଆଡ଼ କବାଟ ଝରକା ବନ୍ଦ କରିଦେଉଥିଲେ, କାରଣ କିଟକିଟ ଅନ୍ଧାର ହେଇଯାଉଥିଲା। ଆଉ ରାତି ହେଲେ ଜଙ୍ଗଲରୁ ବି ହିଂସ୍ର ଜନ୍ତୁମାନେ ଗାଁକୁ ଆସିକି ଚରାବୁଲା କରୁଥିଲେ। ତେଣୁ ଲୋକମାନେ ପୁରା ଡରିକି ସବୁ କବାଟ ଝରକା ବନ୍ଦ କରିଦେଇକି ସଞ୍ଜବେଳଠୁ ଘର ଭିତରେ ରହୁଥିଲେ। କିଏ କିଏ ଟିକେ ଡିବିରି ଆଲୁଅ ଜଳେଇକି ବା ଲଣ୍ଠନ ଜାଳିକି ଘର ଭିତରେ ପୁରାଣ ପଢ଼ୁଥିଲେ। ଏମିତି ସେଇ ସମୟର ଜୀବନ ଥିଲା ଲୋକମାନଙ୍କର। ତେବେ ତମେମାନେ ତ ଜାଣିଛ ପିଲାମାନେ, ଏଇ ଜଗତରେ କିଛି ଭଲ ଲୋକ ବି ଅଛନ୍ତି, ମନ୍ଦ ଲୋକ ବି ଅଛନ୍ତି। ଆଜି ସେମିତି ଦୁଇ ଜଣ ମନ୍ଦ ବା ଠକ ଲୋକଙ୍କ ବିଷୟରେ ଏଇ କାହାଣୀରେ ଆମେ ପଢ଼ିବା। ସେଇ ସମୟରେ କମେଇ ଗାଁରେ ଗଦେଇ ନାୟକ ଆଉ ରଣପା ଗାଁର ସଦେଇ ନାୟକ ବାସ କରୁଥିଲେ ବା ରହୁଥିଲେ। ଏ ଦୁଇ ଜଣ ଲୋକ କ'ଣ କରୁଥିଲେ? ଠକାଠକି କରି, ମନଭୁଲା କଥା କହି ରୋଜଗାର କରି ପେଟ ପୋଷୁଥିଲେ। ସେଇ ଅଞ୍ଚଳରେ ପ୍ରତ୍ୟେକ ରବିବାର ଦିନ ସାପ୍ତାହିକ ହାଟ ବସୁଥିଲା। ଲୋକମାନେ ନିଜ ନିଜର ଚାହିଦା ମୁତାବକ ଖାଦ୍ୟ ଦ୍ରବ୍ୟ ଆଣି ହାଟକୁ ଯାଉଥିଲେ ଆଉ ନିଜର ଯାହା ଦରକାର ସେସବୁ କିଣିକି ନେଇକି ଆସୁଥିଲେ। ସେତେବେଳେ କିଣା ବିକା କରିବା ପାଇଁ ଅବିକା ଯେମିତି ଆମେ ଟଙ୍କା ଦେଉଛୁ ଆଉ ଜିନିଷ ଆଣୁଛୁ, ସେତେବେଳେ ସେମିତି ହେଉନଥିଲା। ଲୋକମାନେ କ'ଣ କରୁଥିଲେ? ମନେକର କାହାର ଚାଉଳ ଦରକାର ଅଛି, ସିଏ କିଛି ଖାଦ୍ୟ ସାମଗ୍ରୀ ନେଇକି ଅଦଳ ବଦଳ କରିଦେଉଥିଲା। ମନେକର ମୋ ବାରିରେ ପରିବା ହେଇଛି, କଖାରୁ ହେଇଛି, ମୁଁ କଖାରୁ ନେଲି, ଯିଏ ଚାଉଳ ନେଇକି ଆସିଛି ମୁଁ ତାକୁ କଖାରୁ ଦେଲି ଆଉ ସେଇ ଓଜନର ଚାଉଳ ସେ ମୋତେ ଦେଇଦେଲା। ଏମିତି କରିକି ଆଗକାଳରେ କ'ଣ ହେଉଥିଲା? ଲୋକମାନେ ଜିନିଷ ଅଦଳ ବଦଳ କରିକି ତାଙ୍କର ବ୍ୟବସାୟ କରୁଥିଲେ ବା ଚଳୁଥିଲେ। ଗୋଟିଏ ଖାଦ୍ୟଶସ୍ୟ ବଦଳରେ ଅନ୍ୟ ଖାଦ୍ୟଶସ୍ୟ ଦେଇକି ଆଣୁଥିଲେ। ଦୈବାତ ଯୋଗକୁ ଦିନେ ଏଇ ହାଟକୁ ଗଦେଇ ନାୟକ ଆଉ ଅରୁଆ ଚାଉଳ ନେଇକି ଯାଉଥିଲା, ଆଉ ସଦେଇ ନାୟକ ବିରି ବଦଳାଇବା ପାଇଁ ଯାଉଥିଲା। ଗଦେଇ ନାୟକ ନେଇକି ଯାଉଥିଲା ଅରୁଆ ଚାଉଳ ଆଉ ସଦେଇ ନାୟକ ନେଇକି ଯାଉଥିଲା ବିରି। ସିଏ ଅରୁଆ ଚାଉଳ ବଦଳେଇ କରିକି କ'ଣ ଆଣିବ ଆଉ ଇଏ ବିରି ବଦଳ କରି କ'ଣ ଆଣିବ, ଏହା ଭାବିକି ଦୁଇ ଜଣ ଯାକ ଯାଇଥିଲେ। ଆରମ୍ଭରୁ ମନେ ରଖିଥାଅ, ଏ ଦୁଇ ଜଣ ଯାକ ଠକ ଲୋକ ଥିଲେ। ଆଉ ଗଦେଇ ନାୟକ, ସଦେଇ ନାୟକ ଦୁଇ ଜଣ ଯାକ ଠକ ଲୋକ ଥିଲେ। ଲୋକମାନଙ୍କୁ ସବୁବେଳେ ଠକେଇକି ଅଳ୍ପ ଜିନିଷ ଦେଇକି ବେଶୀ ପଇସା ବା ବେଶୀ ଅଲଗା ଜିନିଷ ବେଶୀ ଭାବରେ ନେଇଯାଉଥିଲେ। ତ କ'ଣ ହେଲା ତାଙ୍କ ସହିତ ଦିନେ, ସେଇ ବିଷୟରେ ଆଜି ଆମେ ଜାଣିବା। ତେବେ ପିଲାମାନେ, ତୁମେମାନେ ଦେଖିଥିବ ଏବେ ବଜାର ଘାଟରେ ସବୁ ଦୋକାନମାନଙ୍କରେ ଓଜନ କରିବା ପାଇଁ ମେସିନ୍ ଲାଗିଛି। ଆଉ କିଛି ଜାଗାରେ ଦୋକାନୀମାନେ କ'ଣ କରନ୍ତି? ନିକିତି ବ୍ୟବହାର କରନ୍ତି, ଯେଉଁଥିରେ ଗୋଟେ ସାଇଡ଼୍ରେ ଲୁହାର କିଲୋଗ୍ରାମ ଓଜନର ବଟକରା ଗୁଡ଼ିକ ଥାଏ ଆଉ ଅଲଗା ସାଇଡ଼୍ରେ ସେମାନେ ଜିନିଷ ରଖିକି ଓଜନ କରନ୍ତି କିଲୋଗ୍ରାମ ହିସାବରେ। କିନ୍ତୁ ସେଇ ସମୟରେ ଜିନିଷ ମାପିବା ପାଇଁ କିଲୋଗ୍ରାମ ବ୍ୟବହାର କରାଯାଉନଥିଲା। ସେତେବେଳେ ମାପର କ'ଣ ଥିଲା? ଗଉଣୀ ବା ତାମ୍ବି ବୋଲି ଜିନିଷରେ ମାପ କରାଯାଉଥିଲା। ତାହା କ'ଣ ଜାଣିଛ? ଗଉଣୀ ହେଲା ଗୋଟେ ଏମିତି ଡାଲା ପରିଆ। ସେଇଥିରେ ଜିନିଷ ମାପିକି ସେମାନେ ସେତିକି ଓଜନର ଜିନିଷ ଯାହାଠୁ ନେଉଥିଲେ, ତା ଦେହରେ ପୁଣି ମାପ କରିକି ଅନ୍ୟ ଜଣଙ୍କୁ ସେତିକି ଓଜନର ଜିନିଷ ଫେରାଇ ଦେଉଥିଲେ। ଆଉ ଏଇ ତାମ୍ବି ହେଲା ମୁଣ୍ଡରେ ବଡ଼ ବଡ଼ ବୁଣା ହେଇଥିବା ସେମାନେ ଟୋପି ପିନ୍ଧୁଥିଲେ। ସେ ଟୋପିଟା ଯେଉଁ ଗାଢ଼ୁଆ ଜାଗା, ସେଇଥିରେ ହିଁ ସେମାନେ ମାପ କରିକି କିଏ ଚାଉଳ ଯଦି ଦେଲା, ସେଇଥିରେ ଅନ୍ୟ ଜଣେ ସେତିକି ବିରି ଦେଇଦେଲା ବା ଡାଲି ଦେଇଦେଲା। ସେଇ ମାପରେ ସେମାନଙ୍କର ଚାଲୁଥିଲା। ତାପରେ କ'ଣ ହେଲା ଦେଖ। ତେବେ ଗଦେଇ ନାୟକ ଆଉ ସଦେଇ ନାୟକ, ସେମାନେ ତ ଠକ ଥିଲେ। ସେମାନେ କ'ଣ କରୁଥିଲେ? ମାପିବା ପାଇଁ ଗଉଣୀ ଆଉ ଯେଉଁ ତାମ୍ବି ଥିଲା, ତାର ଉପରେ ଉପରେ ଖାଲି ଚାଉଳ ରଖିଦେଉଥିଲେ ଆଉ ତଳେ ଗୋଡ଼ି ସବୁ ସରୁଆ ସରୁଆ ଗୋଡ଼ି ରଖିଦେଉଥିଲେ। କେହି ଯେମିତି ଦେଖିପାରିବେନି, ପୁରା ସୁନ୍ଦର ସେ ଘୋଡ଼େଇ ଦେଉଥିଲେ ଚାଉଳରେ। ସେହିପରି ସଦେଇ କ'ଣ କରୁଥିଲା? ସେ ନେଇକି ଯାଉଥିଲା ବିରି। ବିରିକୁ କ'ଣ କରୁଛି? ଉପରେ ଉପରେ ଖାଲି ରଖିଦେଇଛି ଆଉ ତଳେ ସବୁ ଗୋଡ଼ିକୁ ସଜାଡ଼ିକି ରଖିଦେଇଛି, ଯେମିତି ଲୋକମାନଙ୍କୁ ଅଳ୍ପ ମାପର ଦେବ ଆଉ ନିଜେ ପ୍ରତିଦାନରେ ବେଶୀ ମାପର ନେଇଯିବ। କାରଣ ଲୋକମାନେ ତ ଜାଣିନାହାନ୍ତି ତା ତଳେ ଗୋଡ଼ି ମାଟି ରଖାହେଇଛି ସଜେଇକି ବୋଲି। ତ ଏଇ ପ୍ରକାର ଭାବରେ ସେମାନେ ଦୁଇ ଜଣ ଯାକ ଲୋକଙ୍କୁ ଠକେଇବାକୁ ଇଚ୍ଛା କରିକି ନିଜ ନିଜ ଜିନିଷ ନେଇକି ହାଟରେ ଆସି ପହଞ୍ଚିଛନ୍ତି। ତାପରେ ଫେରେ ଆଗକୁ କ'ଣ ଅଛି? ପର୍ବ ଅଛି ତାଙ୍କର, ରଜ ପର୍ବ। ତ ରଜ ପର୍ବରେ କ'ଣ ହୁଏ? ପିଠା ହୁଏ, ଚକୁଳି ହେବ। ତ ଇଏ ଭାବିଛି, ଗଦେଇ ନାୟକ ଭାବିଛି, ମୁଁ ମୋର ଚାଉଳ ଯେଉଁ ନେଇଛି ଅରୁଆ ଚାଉଳ, ତାକୁ ଦେଇ ଦେଇକି ମୁଁ ଆଣିବି କ'ଣ? ବିରି ଆଣିବି। ସଦେଇ ନାୟକ ବିରି ନେଇକି ଯାଇଛି, ଭାବୁଛି ମୁଁ ଏଇ ବିରିକୁ ଦେଇକି ଚାଉଳ, ଅରୁଆ ଚାଉଳ ନେବି ଆଉ ରଜ ପର୍ବ ଆମେ ବହୁତ ଆନନ୍ଦରେ ପାଳନ କରିବା। ଏହା ଭାବିକି ଦୁହେଁ ଜଣ ଯାକ ବଜାରରେ ବା ହାଟରେ ବୁଲୁଛନ୍ତି, କାହାକୁ ନିଜ ନିଜ ଜିନିଷ ଦେଇକି ଅଦଳ ବଦଳ କରିବେ ବୋଲି। ତେବେ ହଠାତ୍ କ'ଣ ହେଲା? ଦୁଇ ଜଣଙ୍କର ଦୁଇ ଜଣଙ୍କ ସାଙ୍ଗରେ ଦେଖା ହେଇଗଲା ହାଟରେ। ନିଜ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ତ ଅପେକ୍ଷା କରିଥିଲେ। ତ ଇଏ କ'ଣ କଲା? ତାର ଚାଉଳକୁ ତାକୁ ଦେଇଦେଲା ଆଉ ଇଏ ସେଇ ପରିମାଣରେ ବିରି ତାଠୁ ନେଇଗଲା। ଦୁଇ ଜଣ ଯାକ ନିଜ ନିଜର ଜିନିଷ ଅଦଳ ବଦଳ କଲେ ଆଉ ମନେ ମନେ ଭାବିକି ଖୁସି ହେଲେ, ଯା ଯା, ମୁଁ ତ ତାକୁ ଠକେଇଦେଲି। ମୋର ଗଉଣୀରେ ଅଳ୍ପ ଚାଉଳ ଦେଲି, ସିଏ କହିଲା ମୋ ଗଉଣୀରେ ମୁଁ ଅଳ୍ପ ବିରି ଦେଲି। ଏହା କହିକି ଦୁଇ ଜଣ ନିଜ ଜିନିଷ ନେଇକି ଫେରିଲେ। କିନ୍ତୁ ଦେଖ, ଦୁଇ ଜଣଙ୍କର ମାପରେ ତ ଘୋପଲାତି ଥିଲା। ଦୁଇ ଜଣ ଯାକ ଅଳ୍ପ ଅଳ୍ପ ବିରି ଦେଇଥିଲେ, ଅଳ୍ପ ଅଳ୍ପ ଚାଉଳ ଦେଇଥିଲେ। ତ ଦୁଇ ଜଣ ଯେତେବେଳେ ନିଜ ଜିନିଷକୁ ଅଦଳ ବଦଳ କଲେ, କ'ଣ ହେଲା? ପରିଣତିରେ ସେମାନେ ନିଜେ ହିଁ ଠକିଗଲେ। ତ ଏଠି ଗଦେଇ ନାୟକ ଆଉ ସଦେଇ ନାୟକ ବିରି ଆଉ ଚାଉଳକୁ ନେଇକି ଯେତେବେଳେ ଘରେ ପହଞ୍ଚିଛନ୍ତି ଆଉ ନିଜର ଜିନିଷ ଡାଲା ଖୋଲିକି ଦେଖୁଛନ୍ତି, ନିଜେ ଜାଣିପାରୁଛନ୍ତି ଯେ ସେମାନେ ଠକି ଯାଇଛନ୍ତି ବୋଲି। ସେଇଥିପାଇଁ ତ କୁହାଯାଇଛି ପିଲାମାନେ, ଯିଏ ଯେପରି କରିବ ସେହିପରି ଫଳ ପାଇବ। ଯଦି ଆମେ ଅନ୍ୟକୁ ଠକିବା, ଆମେ ନିଜେ ବି ଠକିଯିବା। ଯେମିତି ସଦେଇ ନାୟକ ଆଉ ଗଦେଇ ନାୟକ ଅନ୍ୟକୁ ଠକିବାକୁ ଯାଇ ନିଜେ ନିଜେ ଠକିଗଲେ। ତେବେ ପାଠଟିକୁ ଜୋର ପାଟିରେ ପଢ଼ିବା ପାଇଁ ଚେଷ୍ଟା କରିବ। ଆଗାମୀ ଦିନରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Take care, bye bye.